ନମସ୍କାର, welcome to Kidney Wellness channel. ଆପଣଙ୍କ ଡାକ୍ତର ଆପଣଙ୍କୁ ଅନେକ କିଛି ଔଷଧ ଲେଖନ୍ତି। ସେ ଗୋଟିଏ ହେଇପାରେ କି ଅନେକ ହେଇପାରେ। ପ୍ରତ୍ୟେକ ଔଷଧ ତାର ବିଭିନ୍ନ ଡୋଜରେ ଦିଆଯାଏ, ବିଭିନ୍ନ କାରଣ ପାଇଁ ଦିଆଯାଏ, କେତେବେଳେ ଖାଇବେ ସବୁ ଅଲଗା ଅଲଗା ଥାଏ। ସେଥିପାଇଁ ଆପଣ କେତେ ଗୋଟେ ପ୍ରଶ୍ନ ଆପଣଙ୍କର ଔଷଧ ପ୍ରେସକ୍ରିପସନ୍ ନେଲା ପରେ ଆପଣ ଡାକ୍ତରଙ୍କ ଠାରୁ ବୁଝି ନେବେ। ପ୍ରଥମ ଜିନିଷଟା ହେଲା ଯେ ଔଷଧଟା କ'ଣ, ଏଇ ଯୋଉ ନାଁଟା କ'ଣ, ଏଇଟା କୋଉ ଔଷଧ, ଏଇଟା କ'ଣ ପାଇଁ, ଏଇଟା ବ୍ଲଡ ପ୍ରେସର ପାଇଁ, ଡାଇବେଟିସ୍ ପାଇଁ, ଥଣ୍ଡା ପାଇଁ, ଜ୍ୱର ପାଇଁ କି ମ୍ୟାଲେରିଆ ପାଇଁ କ'ଣ, ଏଇଟା ନିହାତି ଆପଣ ଜାଣିବା ଦରକାର। ଏଟା ଡୋଜ୍ କେତେ, ଏଟା କେତେ ମିଲିଗ୍ରାମ କି ଗ୍ରାମ କି କ'ଣ ML millilitre କେତେ ଆମେ ଖାଇବୁ, କାରଣ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଅଧିକ ଡୋଜ୍ ଖାଇଦେଲେ ଦେହ ଖରାପ ହେବ, ବେଶୀ ଡୋଜ୍ ଖାଇଲେ, କମ୍ ଡୋଜ୍ ଖାଇଲେ ଆପଣଙ୍କର କାମ ଦେବନି। ତେଣୁ ଆପଣଙ୍କର ଡୋଜ୍ କେତେ, କେତେ ଥର ଖାଇବେ ଦିନର ଭିତରେ, ଆପଣଙ୍କର ଥରେ ଖାଇବେ, 2 ଥର ଖାଇବେ କି 5 ଥର ଖାଇବେ, ସେଟା ଆପଣଙ୍କୁ ଜାଣିବା ଦରକାର। କାହିଁ ନହେଲେ ଆପଣ କମ୍ ଥର ଖାଇଲେ ଆପଣଙ୍କର କମ୍ ଡୋଜ୍ ହେଇଗଲେ ପୁଣି ଔଷଧ କାମ କରିବନି। ତେଣୁ ଆପଣଙ୍କର ଔଷଧ କେତେ ଡୋଜରେ ଖାଇବେ, କେତେ ଥର ଖାଇବେ, ଖାଇବା ପୂର୍ବରୁ ଖାଇବେ କି ଖାଇବା ମଝିରେ ଖାଇବେ କି ଖାଇବା ପରେ ଖାଇବେ। ବହୁତ ଔଷଧ ଅଛି ଖାଲି ପେଟରେ ଦିଆଯାଏ, କିଛି ଖାଇବା ସହିତ ଦିଆଯାଏ, କିଛି ଖାଇବା ପରେ ଦିଆଯାଏ। ଏଇଟା ଆପଣ କ୍ଲିଅରଲି ଆପଣଙ୍କ ଡାକ୍ତରଙ୍କୁ ପଚାରି ବୁଝି ନେବେ, କାହିଁକି ନା ଏଇଟା ଭୁଲ ହେଲା ମାନେ ଆପଣଙ୍କର ସେ ଯଦି ଯୋଉ ଔଷଧଟା ଖାଲି ପେଟରେ ଖାଇବା କଥା ଯଦି ଖାଇଲା ପରେ ଖାଇବେ, ସେଟା କମ୍ ଆବଜର୍ପସନ ହେଇକି ସେଟା କାମ ନ କରିପାରେ। ତାପରେ ତାଙ୍କୁ ପଚାରିବେ ଏଇ ଯୋଉ ଔଷଧଟା କ'ଣ ପାଇଁ, ଯୋଉଟା ମୁଁ କହିଲି ଯେମିତି କୋଉ କାରଣ ପାଇଁ ଏଟା ଦେଇଛନ୍ତି, ସେଟା ବି ଆମେ ଜାଣିବା ଦରକାର। ଆପଣ ଜାଣିବା ଦରକାର ଯେ ଆପଣ କୋଉ ଔଷଧ ଖାଉଛନ୍ତି, ଡାଇବେଟିସ୍ ଖାଉଛନ୍ତି କି ବ୍ଲଡ ପ୍ରେସର ଖାଉଛନ୍ତି କି ଆଉ କ'ଣ ଖାଉଛନ୍ତି, ଆଣ୍ଟିବାୟୋଟିକ୍ ଖାଉଛନ୍ତି, ସେଟା ଜାଣିବା ଦରକାର। ତାପରେ ତାର କ'ଣ କମନ ସାଇଡ୍ ଇଫେକ୍ଟ ସେଇଟା ବି ବୁଝି ନିଅନ୍ତୁ। କ'ଣ ପ୍ରତ୍ୟେକ ଔଷଧରେ ଏମିତି କିଛି ଔଷଧ ନାହିଁ ଯାହାର ସାଇଡ୍ ଇଫେକ୍ଟ ନାହିଁ। ଇଭେନ୍ ଭିଟାମିନର ମଧ୍ୟ ଅଧିକ ଖାଇଲେ ସାଇଡ୍ ଇଫେକ୍ଟ ଅଛି। ତ ସେ ତାର ସାଇଡ୍ ଇଫେକ୍ଟ କ'ଣ କ'ଣ କମନ, ଯୋଉଟା ସିରିୟସ୍ ସାଇଡ୍ ଇଫେକ୍ଟ। ସେମିତି ତ ଟିକେ ଟିକେ ସାଇଡ୍ ଇଫେକ୍ଟ ରହିବ ତାହେଲେ ଔଷଧ ମୁଁ ଖାଇପାରିବନି। କମନ ସାଇଡ୍ ଇଫେକ୍ଟ ଯାହା ତ ସେଇଟା ଆପଣଙ୍କୁ ତାଙ୍କୁ ବୁଝି ନେବେ। ସେଟା ବାନ୍ତି ହବ କି ପେଟ ପମ୍ପେଇବ କି ମୁଣ୍ଡ ବୁଲେଇବ କି କ'ଣ ଯାହା, ସେଟା ଆପଣଙ୍କୁ ବୁଝିବା ଦରକାର। ସେଇ ଯୋଉ ଔଷଧଟା ଖାଉଛନ୍ତି ସେଟା ଖାଇବା ପୂର୍ବରୁ ଆପଣଙ୍କର କ'ଣ କ'ଣ ଜିନିଷ ଆପଣଙ୍କ ଦେଖିବେ, ଯେମିତି କୋଉ ଖାଦ୍ୟ ସହିତ ଏଟା ଖାଇବେନି, କୋଉ ଔଷଧ ସହିତ ଏଟା ମିଶେଇବେନି, ସେଇଟା ବି ଆମେ ଜାଣିବା ଦରକାର। କେତେ ଔଷଧ ମିଶିକି ଖାଇଲେ ସେଟା ଆପଣଙ୍କ ଅସୁବିଧା ହେଇପାରେ, ତ ସେଇଟା ବି ଆପଣ ବୁଝି ନେବେ। ତ ଏଇଟା ଯାହା ଯେ ଆପଣଙ୍କର ଔଷଧ ଖାଇଲେ ତ ସେ ଯଦି ଆପଣଙ୍କର ଅନ୍ୟ କିଛି ଯଦି ରୋଗ ଅଛି, ଯେମିତି ଧରନ୍ତୁ ଲିଭର ରୋଗ ଅଛି, କିଡନୀ ରୋଗ ଅଛି, ତାହେଲେ ଆପଣଙ୍କର ସେ ଔଷଧର ଡୋଜ୍ ହୁଏତ ଆଡଜଷ୍ଟ କରିବାକୁ ପଡିବ। ତାଙ୍କୁ ସେଟା ତାଙ୍କଠୁ ସେଟା ବୁଝିବେ, ସାର୍ ମୋର କିଡନୀ ରୋଗ ଅଛି କି ମୋର ଡାଇବେଟିସ୍ ଅଛି କି ଲିଭର ରୋଗ ଅଛି କି ଲଙ୍ଗସ ରୋଗ ଅଛି, ତାହେଲେ ମୁଁ ସେ ଔଷଧଟା ଖାଇବି, ସେତିକି ଖାଇବି, କମ୍ ଖାଇବି, ବେଶୀ ଖାଇବି, କାରଣ ଡାକ୍ତରଙ୍କୁ ଜଣା ନଥାଇପାରେ ହୁଏତ। ଯେମିତି ଦେଖନ୍ତୁ ଆପଣ ଡେଣ୍ଟିଷ୍ଟ ପାଖକୁ ଯାଇଛନ୍ତି, ଦାନ୍ତ ବଥା ହଉଛି, ଆପଣଙ୍କର ଡାଇବେଟିସ୍ ବ୍ଲଡ ପ୍ରେସର ଅଛି, ଆଉ ସେ ଆପଣଙ୍କୁ ପେନ୍ କିଲର ଦେଇଦେଲେ, ତ ସେଇଟା କ'ଣ ହବ ନା ଆପଣଙ୍କ ଲିଭର, କିଡନୀ, ହାର୍ଟ ଏଗୁଡ଼ା ସବୁ ଏଫେକ୍ଟେଡ ହେଇଯିବ। ତେଣୁ ତାଙ୍କୁ ସେ ଯୋଉ ଔଷଧ ପ୍ରେସକ୍ରାଇବ କରୁଛନ୍ତି ତା ପୂର୍ବରୁ ଆପଣ ତାଙ୍କୁ ସେ କଥା ଜଣାନ୍ତୁ ଯେ ମୋର ଏଇ ରୋଗ ଅଛି, ଏଇଟା ମୁଁ ଖାଇ, ତାଙ୍କୁ ପଚାରନ୍ତୁ ଯେ ମୁଁ ଖାଇପାରିବି କି ନାହିଁ, ନହେଲେ ସେ ତାଙ୍କର ଯୋଗାଯୋଗ କରି ବୁଝିକି ସେ କୁହନ୍ତୁ। ତ ସେଟା ଜାଣିବା। ଯଦି ଜଣେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ପ୍ରେଗନେନ୍ସି ଅଛି, ପେଟରେ ପିଲା ଅଛି, ସେ ଔଷଧଟା ଖାଇବେ ନାହିଁ। କେତେ ଗୁଡ଼ା ଔଷଧ ଅଛି ପେଟରେ ପିଲା ଥିଲେ ସେ ଖାଇବା ଉଚିତ ନୁହେଁ। କେତେ ଗୁଡ଼ା ଅନେକ ଆହୁରି କେତେ ଗୁଡ଼ା ଏମିତି ରୋଗ ଅଛି, ପାର୍ଟିକୁଲାର କେତେ ଗୁଡ଼ା ଔଷଧ ସେ ଜିନିଷରେ ଆମେ ଦେଇପାରିବୁନି। ତ ସେଗୁଡ଼ାକୁ ଆପଣ କ୍ଲିଅରଲି ଆପଣ ପଚାରନ୍ତୁ, ଡାକ୍ତରଙ୍କୁ ମଧ୍ୟ କୁହନ୍ତୁ ଯେ ମୋର ଏୟା ପ୍ରୋବ୍ଲେମ ଅଛି, ତ ମୁଁ ଏଇଟା ଖାଇବି କି ନାହିଁ ମୋତେ ଜଣାନ୍ତୁ। ଆଉ ଏଇଗୁଡ଼ା ଯଦି ଆପଣଙ୍କର ପ୍ରିକସନ୍ ନେବେ ଏବଂ ଜାଣିବା ଦ୍ୱାରା, ଆଉ ତା ଆହୁରି ବି ପଚାରିବେ ଯେ ଔଷଧଟାକୁ ମୁଁ କେମିତି ରଖିବି, ସେଟା ଫ୍ରିଜରେ ରଖିବି କି ମୁଁ ବାହାରେ ରଖିବି କି କୋଉଠି ରଖିବି, ସେଟା ତାଙ୍କଠୁ କ୍ଲିଅରଲି ବୁଝି ନେବେ। ଯଦି ବୁଝିପାରୁନାହାନ୍ତି ତାହେଲେ ସେଟା ତାଙ୍କଠୁ ବୁଝିକିରି ସେ ବିଷୟରେ ଆପଣଙ୍କର କ୍ଲିଅର ହେବା ଦରକାର। ସେ ଔଷଧ ଲେଖୁଛନ୍ତି ତାଙ୍କଠୁ କ୍ଲିଅରଲି ଲେଖେଇ ନେବେ, ତାଙ୍କ ପ୍ରେସକ୍ରିପସନରେ କ୍ଲିଅରଲି ଲେଖିନେବେ ଯେ ସେଟା କେମିତି ସେ ଔଷଧଟାକୁ ମୁଁ ଖାଇବି, ତାକୁ କେତେ ଥର ଖାଇବି, କେତେ କ'ଣ କରିବି, ସେଟା ଆପଣଙ୍କର କ୍ଲିଅରଲି ତାଙ୍କଠୁ ବୁଝିବା ଆବଶ୍ୟକ। ତ ଏଇ ସବୁ ପ୍ରଶ୍ନ ଯେ ମୁଁ କେତେବେଳେ ଖାଇବି, କେତେ ଡୋଜରେ ଖାଇବି, କ'ଣ ଖାଇବି, କାହା ସହିତ ଖାଇବି ନ ଖାଇବି, ମୋର ଯଦି ସ୍ପେଶାଲ ରୋଗ କିଛି ଅଛି, କିଛି ଅଧିକ ଔଷଧ ଖାଉଛି, ତ ସେଇ ଜିନିଷ ଗୁଡ଼ା ଆପଣଙ୍କର କ୍ଲିଅରଲି ଆପଣଙ୍କଠୁ ବୁଝି ନେଇ ଆପଣଙ୍କର ବୁଝିକିରି ଆପଣଙ୍କର ଡାକ୍ତରଙ୍କଠୁ ବୁଝିବେ। ଆପଣଙ୍କର କ୍ଲିନିକ କିମ୍ବା ଡାକ୍ତରଙ୍କୁ ଯିବା ପୂର୍ବରୁ କ୍ଲିୟରଲି ବୁଝିବା ଦରକାର। କାହିଁକିନା ଏଇଭଳିଆ ନ ବୁଝିବା ଦ୍ୱାରା ଲୋକମାନେ ଅନେକ ବିପଦରେ ପଡନ୍ତି, ଭୁଲ ଖାଆନ୍ତି, ଔଷଧ କାମ କରେନି, ରିଏକ୍ସନ କରେ। ତେଣୁ ସେପରି ଅସୁବିଧାରେ ଯେମିତି ଆପଣ ନ ପଡନ୍ତୁ। ଧନ୍ୟବାଦ।